शुभ सकाल पिलामाने भटली ब्लॉक शिक्षा सेतु कार्यक्रमକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଗଣିତ କୁହୁକ ବହିର ପୃଷ୍ଠା ନମ୍ବର 185 ଓ 186ର ଅଭ୍ୟାସ କାର୍ଯ୍ୟର ନମ୍ବର 2 ଓ ନମ୍ବର 3 ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନମ୍ବର 2ର ପ୍ରଶ୍ନକୁ ଦେଖ। ପ୍ରଶ୍ନଟି ହେଲା, ଘଣ୍ଟା ଚିତ୍ର ଦେଖି ଖାଲି ଘରେ ସମୟ 2 ପ୍ରକାରରେ ଲେଖ। ଏଠାରେ ମୋଟ 6ଟି ଚିତ୍ର ଅଛି। ପ୍ରଥମ ଚିତ୍ରକୁ ଦେଖ। ଘଣ୍ଟା କଣ୍ଟାଟି 3 ଓ 4 ମଧ୍ୟରେ ଅଛି ଏବଂ ମିନିଟ୍ କଣ୍ଟାଟି 9 ଉପରେ ଅଛି। ତେବେ ସମୟ ହେଉଛି 3:45 ବା 4ଟା ବାଜିବାକୁ 15 ମିନିଟ୍ ବାକି। ଦ୍ୱିତୀୟ ଚିତ୍ରରେ ଘଣ୍ଟା କଣ୍ଟା 6 ଓ 7 ମଧ୍ୟରେ ଅଛି ଏବଂ ମିନିଟ୍ କଣ୍ଟା 8 ଉପରେ ଅଛି। ତେବେ ସମୟ ହେଉଛି 6:40 ବା 7ଟା ବାଜିବାକୁ 20 ମିନିଟ୍ ବାକି। ତୃତୀୟ ଚିତ୍ରରେ ଘଣ୍ଟା କଣ୍ଟା 6 ଓ 7 ମଧ୍ୟରେ ଏବଂ ମିନିଟ୍ କଣ୍ଟା 11 ଉପରେ ଅଛି। ତେଣୁ ସମୟ ହେଉଛି 6:55 ବା 7ଟା ବାଜିବାକୁ 5 ମିନିଟ୍ ବାକି। ଚତୁର୍ଥ ଚିତ୍ରରେ ଘଣ୍ଟା କଣ୍ଟା 5 ଓ 6 ମଧ୍ୟରେ ଏବଂ ମିନିଟ୍ କଣ୍ଟା 8 ଉପରେ ଅଛି। ତେବେ ସମୟ ହେଉଛି 5:40 ବା 6ଟା ବାଜିବାକୁ 20 ମିନିଟ୍ ବାକି। ପଞ୍ଚମ ଚିତ୍ରରେ ଘଣ୍ଟା କଣ୍ଟା 8 ଓ 9 ମଧ୍ୟରେ ଏବଂ ମିନିଟ୍ କଣ୍ଟା 10 ଉପରେ ଅଛି। ତେଣୁ ସମୟ ହେଉଛି 8:50 ବା 9ଟା ବାଜିବାକୁ 10 ମିନିଟ୍ ବାକି। ଷଷ୍ଠ ଚିତ୍ରରେ ଘଣ୍ଟା କଣ୍ଟା 5 ଓ 6 ମଧ୍ୟରେ ଏବଂ ମିନିଟ୍ କଣ୍ଟା 6 ଉପରେ ଅଛି। ତେଣୁ ସମୟ ହେଉଛି 5:30 ବା 6ଟା ବାଜିବାକୁ 30 ମିନିଟ୍ ବାକି। ଏବେ ଆମେ 186 ପୃଷ୍ଠାର ନମ୍ବର 3 ଆଲୋଚନା କରିବା। ପ୍ରଶ୍ନଟି ହେଲା, ପ୍ରତ୍ୟେକ ଘଣ୍ଟା ତଳେ ଲେଖାଯାଇଥିବା ସମୟ ଦେଖି ଘଣ୍ଟାର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାକୁ ଆଣି ଦେଖାଅ। ପ୍ରଥମ ଚିତ୍ରର ସମୟ 9:40କୁ ଦେଖାଇବା ପାଇଁ ଘଣ୍ଟା କଣ୍ଟାକୁ ରଖିବା 9 ଓ 10 ମଧ୍ୟରେ ଏବଂ ମିନିଟ୍ କଣ୍ଟାକୁ ରଖିବା 8 ଉପରେ। ଚିତ୍ରଟି ଏହିପରି ହେବ। ଦ୍ୱିତୀୟ ଚିତ୍ରର ସମୟ 3ଟା ବାଜିବାକୁ 15 ମିନିଟ୍ ବାକିକୁ ଦେଖାଇବା ପାଇଁ ଘଣ୍ଟା କଣ୍ଟାକୁ ରଖିବା 2 ଓ 3 ମଧ୍ୟରେ ଏବଂ ମିନିଟ୍ କଣ୍ଟାକୁ ରଖିବା 9 ଉପରେ। ଚିତ୍ରଟି ଏହିପରି ହେବ। ତୃତୀୟ ଚିତ୍ରର ସମୟ 4:55କୁ ଦେଖାଇବା ପାଇଁ ଘଣ୍ଟା କଣ୍ଟାକୁ ରଖିବା 4 ଓ 5 ମଧ୍ୟରେ ଏବଂ ମିନିଟ୍ କଣ୍ଟାକୁ ରଖିବା 11 ଉପରେ। ଚିତ୍ରଟି ଏହିପରି ହେବ। ଆଜିର ପ୍ରସଙ୍ଗଟି ଏଇଠି ସମାପ୍ତ ହେଲା। ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଗଣିତ ଖାତାରେ କର। ଧନ୍ୟବାଦ।